ଦେଖନ୍ତୁ କିଭଳି କ୍ଷେତରେ ଫଳିଛି ରଙ୍ଗ ବେରଙ୍ଗର ଭଳିକି ଭଳି କୋବି ହଳଦିଆ ବାଇଗଣୀ ଲାଲ ଓ ସବୁଜ କୋବି ଫଳିଛି ଜମିରେ ଏଭଳି ପାଞ୍ଚ ପ୍ରକାରର ରଙ୍ଗୀନ କୋବି ଫଳାଇଛନ୍ତି ବରଗଡ଼ ଜିଲ୍ଲାର ଜଣେ ଚାଷୀ ପ୍ରଥମଥର ପାଇଁ ଏଭଳି ରଙ୍ଗଭରା ଫସଲ ସୃଷ୍ଟି କରିଛି ଚାଷୀଙ୍କ ମନରେ ରଙ୍ଗୀନ ସ୍ୱପ୍ନ ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକ ଲୁଦୁପାଲି ଗାଁର ଯୁବଚାଷୀ ଦୁଷ୍ମିତ ପାତ୍ର ୟୁଟ୍ୟୁବ୍ରୁ ଏଭଳି ଚାଷ ଶିଖି ଫ୍ଲିପକାର୍ଟରେ ବିହନ ମଗାଇ ସଫଳତାର ସହ ଅମଳ କରି ବେଶ୍ ଦୁଇ ପଇସା କମାଇଛନ୍ତି ଧଳା କୋବି ଗୋଟିକୁ 8-10 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଗୋଟିଏ ହଳଦିଆ ରଙ୍ଗର କୋବିକୁ 40 ଟଙ୍କା ଓ ଗୋଟିଏ ବାଇଗଣୀ ରଙ୍ଗର କୋବିକୁ 45 ଟଙ୍କାରେ ବିକ୍ରି କରି ରଙ୍ଗୀନ ଫସଲର ଢେର ଲାଭ ପାଇଛନ୍ତି ଏହି ଯୁବଚାଷୀ ବର୍ତ୍ତମାନର ଖାଉଟି ମୂଲ୍ୟ ଅପେକ୍ଷା ଗୁଣକୁ ଦେଖୁଥିବାରୁ ଅର୍ଗାନିକ ପରିବାର ଚାହିଦା ରହିବ ବୋଲି କହିଛନ୍ତି ଦୁଷ୍ମନ୍ତ ତେଣେ ନିଜ ପିତାଙ୍କ ପଦାଙ୍କ ଅନୁସରଣ କରି ଜଣେ ଜୈବିକ ଚାଷୀ ଓ କୃଷି ବିଜ୍ଞାନୀ ହେବାର ସ୍ୱପ୍ନ ଦେଖୁଛନ୍ତି ବୋଲି କହନ୍ତି କଲେଜରେ ପଢୁଥିବା ତାଙ୍କ ପୁଅ ଓମ୍ ପ୍ରକାଶ ବରଗଡ଼ ଜିଲ୍ଲାରେ ଆହାଦେ କ୍ୟାନ୍ସର ରୋଗ ସାମ୍ରାଜ୍ୟ ପାଲଟିଗଲାନ କହିଲେ ଅତ୍ୟୁକ୍ତି ନା ହୁଏ ସେ ସବୁକେ ଦୃଷ୍ଟିକେ ଦେଖିକି ରଖିକରି ମୁଇଁ ନିଜେ ମୁଇଁ ଆହାଦେ ଜୈବିକ ହିସାବରେ ଚାଷ କଲି ଯେନ୍ଟାକି ଆହାଦେ ବଜାରରେ ତାର ଚାହିଦା ବହୁତଟି ଅଛେ ଆମେ ଆମର ଛତିଶଗଡ଼ ପାଖେ ରାୟଗଡ଼ ଜିଲ୍ଲା ଅଛେ ସେନୁ ଗୋଟେ ପଟେଲପାଲି ବୋଲି ସବ୍ଜି ମଣ୍ଡିଟେ ଅଛେ ସେନ୍କେ ନେଇକିରି ମୁଇଁ ବିକୁଛେଁ ଆଉ ସେନୁ ଲୋକଙ୍କର ମାନେ ଗ୍ରାହକଙ୍କର ଯେତିକି ଚାହିଦା ଅଛି ସେ ସବୁକେ ଦେଖିକରି ପଇସା ବି ବହୁତ ବଢ଼ିଆ ହେଉଛି ସେଥି ଆକ୍ଚୁଆଲି କମ୍ ପରିଶ୍ରମ କମ୍ ଜାଗା ଆଉ ଏକଦମ କମ୍ ଖର୍ଚ୍ଚରେ ବି ଲାଭଟା ବେଶୀ ହେଇପାରୁଛେ ମୁଇଁ ପ୍ଲସ୍ ଟୁ ପଢ଼ବା ସାଙ୍ଗେ ସାଙ୍ଗେ ମୋର ବାପାକେ ସାହାଯ୍ୟ କରସି ଆଉ ମୋର ବାପା ମୋର ଲାଗି ପ୍ରେରଣା ଆଉ ମୁଇଁ ଆଗାମୀ ଦିନକେ ଜୈବିକ ଚାଷୀ ହେବାର ସାଙ୍ଗେ ସାଙ୍ଗେ କୃଷି ବୈଜ୍ଞାନିକ ହେବାର ଆଶା ରଖିଛେ ବିଷମୁକ୍ତ ଚାଷ ପାଇଁ ଦୁଷ୍ମନ୍ତଙ୍କ ପ୍ରୟାସ ପ୍ରଶଂସନୀୟ ଏଭଳି ଉଦ୍ୟମ ପାଇଁ ରାଜ୍ୟସ୍ତରୀୟ ବହୁ ଅନୁଷ୍ଠାନ ତାଙ୍କୁ ପୁରସ୍କୃତ କରିଛନ୍ତି ଛତିଶଗଡ଼ର ଏକ ଜୈବ ଉଦ୍ୟୋଗରେ କାମ କରି 25,000 ଟଙ୍କା ଦରମା ପାଉଥିବା ଏହି ଯୁବକ ନିଜେ କିଛି କରିବା ପାଇଁ ଚାଷ କ୍ଷେତ୍ର ଖୋଲିଛନ୍ତି ସଫଳତାର ସହିତ ଚାଷ କରି ଚାଷରେ ଆଗୁଆ ହେବା ଖୁସିର କଥା ବୋଲି କହନ୍ତି ଜିଲ୍ଲା କୃଷି ଅଧିକାରୀ ସେ ବହୁତ ଫୁଲକୋବି ଚାଷ କରିଛନ୍ ବହୁତ ଭେରାଇଟିର କଲର ବିଭିନ୍ନ କଲର କୋବି ଚାଷ କରିଛନ୍ ଆମର ଅଞ୍ଚଳବାସୀ ଆମର ଗାଁବାସୀ ସବ ତାର ଉପରେ ବହୁତ ଖୁସି ଅଛୁ ତାଙ୍କର ରଙ୍ଗ ବିରଙ୍ଗ କୋବି ଇଟା ମାନେ କରୁଛନ୍ ସେମାନେ କରୁଛନ୍ ବୋଲେ ତା ଆମର ମେଇ ଛୁଆ କୁଟୁମ୍ବ ବାଟମ୍ ତାଙ୍କର ନୁ ଆସିକିରି ଆମେ ସବୁ କମାଧମା କରୁଛୁ ତାଙ୍କର ନୁ ଆମେ ଆଉ ସେମାନେ ଆମକୁ ବହୁତ ଭଲ କରି ରଖିଛନ୍ ଆମକୁ ଆଉ ଭୁଲ ଭଲ କରି ଆମେ ଚଳିପାରୁଛୁ ଭିଲିନୁ ତାଙ୍କର ସାଙ୍ଗେ ତାଙ୍କଠୁ ଦେଖି ଅନ୍ୟ ଚାଷୀମାନେ ବହୁତ ଶିଖିବା କଥା ଆଉ ମଧ୍ୟ ଶିଖୁଛନ୍ତି ଧୀରେ ଧୀରେ ତେଣୁ ଆମେ ତାକୁ ଗୋଟେ ଆଦର୍ଶ ଭଳି ମାନୁଛୁ ସେଇଭଳି ଯୁବ ଚାଷୀ ଯିଏକି ମାନେ ଚାକିରି ଛାଡ଼ି ଚାଷକୁ ଆଗେଇ ଆସିଛନ୍ତି ସେଇଭଳିଆ ବହୁଳ ପରିମାଣରେ ଚାଷୀ ଭାଇମାନେ ଆସନ୍ତୁ ବୋଲିକରି ଆମେ ଆଶା କରୁଛୁ ତାଙ୍କଠୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କରନ୍ତୁ ସରକାର ମଧ୍ୟ ବିଭିନ୍ନ ପାଇଁ ସହାୟତା ରହିଛି ଜୈବିକ ଚାଷ ପାଇଁ ଆପଣଙ୍କର ବହୁତ ପ୍ରକାର ସହାୟତା ରହିଛି କେମିତି ତାକୁ ସାର୍ଟିଫିକେସନ୍ କରାଯିବ ମାର୍କେଟ୍ ଲିଙ୍କେଜ୍ କେମିତି କରାଯିବ ଫାର୍ମାସ୍ ପ୍ରଡ୍ୟୁସର୍ କମ୍ପାନୀ କରି ସେସବୁ ପାଇଁ ମଧ୍ୟ ଆମର ନାବାର୍ଡ଼ ସହାୟତା କୃଷି ବିଭାଗର ସହାୟତା ସବୁ ରହିଛି ଏଭଳିଆ ଚାଷୀ ପାଇଁ ଆମେ ପ୍ରକୃତରେ ବହୁତ ଖୁସି କାହିଁକି ଆମେ ଯେଉଁ ଜିନିଷଟି କହୁଛୁ ତାକୁ ଯଦି ଗ୍ରହଣ କରିକି ଜଣେ ଆଉ 10 ଜଣଙ୍କୁ କହିପାରିଲେ ପ୍ରଚାର କରିପାରିଲେ ସେଇଟା ସବୁଠୁ ବଡ଼ କଥା କମ୍ ଜମି କମ୍ ପାଣି ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ ଦେଉଥିବା ନୂଆ ରଙ୍ଗୀନ ଫୁଲକୋବି ଚାଷ କରି ବରଗଡ଼ର ଏହି ଧାନ ଚାଷ ଅଞ୍ଚଳରେ ନୂଆ ଆଶା ଓ ସମ୍ଭାବନା ସୃଷ୍ଟି କରିଛନ୍ତି ବରଗଡ଼ ଆମ୍ବଭନାରୁ ମନୀଷ ଶର୍ମାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍